ଅଜଣା ରୋଗ କବଳରେ ହାଲୁଆ ଗାଁ। ରାୟଗଡ଼ାରେ ପୁଣି ମୁଣ୍ଡ ଟେକିଲା ଅଜଣା ରୋଗ ଆତଙ୍କ। ଅଜଣା ରୋଗରେ କବଳିତ ପିଲାଠୁ ବୁଢ଼ା। ହାଲୁଆ ଗାଁରେ ବ୍ୟାପିଥିବା ଅଜଣା ରୋଗର ଲକ୍ଷଣ ହେଲା ପ୍ରଥମେ ପ୍ରବଳ ଜ୍ୱର ହେଉଛି। ଆଠରୁ ଦଶ ଦିନ ଜ୍ୱର ପରେ ଆଣ୍ଠୁଗଣ୍ଠିରେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଛି। ଶରୀର ଦୁର୍ବଳ ହେବା ପରେ ଆଣ୍ଠୁଗଣ୍ଠି ଫୁଲି ଯାଉଛି। ଏପରି ଅବସ୍ଥା ହେଉଛି ଯେ ଲୋକେ ଚାଲିପାରୁନାହାନ୍ତି। ରୋଗୀ ବାଡ଼ି ଧରି ଚାଲୁଛନ୍ତି, ନଚେତ୍ ଖଟିଆରେ ପଡ଼ି ରହୁଛନ୍ତି। ମାସେରୁ ଅଧିକ ସମୟ ହେବ ଗାଁରେ ଲୋକକୁ କଲବଲ କଲାଣି ଏ ଅଜଣା ରୋଗ। ରୋଗ ଚିହ୍ନଟ ପାଇଁ ରକ୍ତ ନମୁନା ପରୀକ୍ଷା କରାଯାଇଥିଲେ ବି ଜ୍ୱରର କାରଣ ଏଯାଏଁ ଜଣାପଡ଼ୁନି। ସମସ୍ତଙ୍କୁ ଛୋଟ ଝିଅକୁ ନାହିଁ, ପୁଅକୁ ନାହିଁ, ହାତ ଗୋଟ ବଥା, ମୁଣ୍ଡ ବଥା, ଆଉ କିଛି ବାହାରୁ ନାହିଁ। ଟେଷ୍ଟ କରାହେଇନା, ମେଡ଼ିକାଲରେ ବି ଯାଇକରି ଆସୁଛୁ। ମ୍ୟାଲେରିଆ ସବୁ ଟେଷ୍ଟ ବାହାରୁ ନାହିଁ କା ନାହିଁ। ମାସେ ହେଇଯାଉଛି, ମାସେ ହେଲାଣି। ଡାକ୍ତର କେବେଠାରୁ ଆସିଲେ? ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତର ହାଲୁଆ ଗାଁ। 200ରୁ ଅଧିକ ପରିବାର ଏଠାରେ ବାସ କରନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ଏଠାରେ ପାନୀୟ ଜଳର ଘୋର ସମସ୍ୟା। ପୂର୍ବ ସରକାର ଗାଁକୁ ପାନୀୟ ଜଳର ସ୍ଥାୟୀ ସମାଧାନ କଲେ ନାହିଁ। ଯୋଜନା ନାଁରେ କେବଳ ଘର ଦାଣ୍ଡରେ ମାଳମାଳ ଟ୍ୟାପ୍ ଲଗାଇ ଛାଡ଼ି ଦେଇଛନ୍ତି। ଏବେ ଗାଁରେ 200 ପରିବାର ନିମନ୍ତେ ରହିଛି ମାତ୍ର 2 ନଳକୂପ, କିନ୍ତୁ ତାହା ମଧ୍ୟ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନି। ଫଳରେ ପାଣି ପାଇଁ ନଦୀ ଓ ନାଳ ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ସେଭଳି ଗାଁର ପରିମଳ ବ୍ୟବସ୍ଥା କଥା ନ କହିଲେ ଭଲ। ମାନେ ଗାଁରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘରେ 2-3 ଜଣ ଯାହା ଯେ ଯେତିକି ଲୋକ ଅଛୁ ସମସ୍ତଙ୍କୁ ହେଉଛି, ପିଲା ଛୁଆ ବୁଢ଼ୀ ସମସ୍ତଙ୍କୁ। ଆଉ ବେଳେବେଳେ ମିଳିମିଳା ହେଇଯାଉଛି, ଦେହ ଯାକ ସବୁ ଫଳି ଯାଉଛି। ସବୁ ତ କିଏ ନଦୀରେ ଗାଧଉଛି, ଆଉ ସମସ୍ତଙ୍କୁ ତ ପାଇପ୍ ପାଣି ପାଉନୁ ନା, ପିଇବା ପାଇଁ ତ କଷ୍ଟ ହେଉଛି, ଆଉ ଗାଧେଇବୁ କେଉଁଠି? ଏ ନଦୀରେ କା ଗାଧଉଛି, ପାଣିରେ ପାଇ ହେଉଛି, କେଜାଣି ସେ ଭଗବାନଙ୍କୁ ଜଣା, ସେ ଡକ୍ଟରକୁ ଜଣା, କାହିଁ ପାଇଁ ହେଉଛି କିଛି ତ କହିପାରିବୁ ନାହିଁ। ପିଇବା ପାଇଁ ତ ଅସୁବିଧା ଆଜ୍ଞା, ପାଣି ତ ଆଉ ଗୋଟେ ବୋର୍ରେ କେତେ ଗୋଟେ ଘଣ୍ଟାଟେ ଚାଲିଲେ ଆଉ ନାହିଁ, ଉଠୁନି। କେତେ ଘର ଅଛି ଗାଁରେ? ଗାଁରେ 200 ଚିଲର ଅଛି ଆଜ୍ଞା, 260 270 ପାଖାପାଖି ଏମିତି ଅଛି। କାହିଁ ଆଜ୍ଞା ଦିଆହେଇଛି? ଏଟା ତ ପାଇପ୍ ପାଇ ବୋଲେ ଏଠି ପୋତିକି ତ ଛାଡ଼ି ଦେଇଛି, କାହିଁ କାହା ଘରେ କୁଣ୍ଟ ଭଳିଆ ତ ରଖିଦେଇଛନ୍ତି, କାହିଁ ପାଇପ୍ ନାହିଁ, ପାଣି ନାହିଁ, କିଛି ନାହିଁ। ରୋଗ ବ୍ୟାପିବାର କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସମସ୍ତଙ୍କ ନିଦ ହଜାଇ ଦେଇଛି। ଏପଟେ ଗାଁରେ ରୋଗ ଆତଙ୍କ ଖେଳିବା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଟିମ୍ ମଧ୍ୟ ଯାଉଛନ୍ତି, ଆଉ ଘର ଘର ବୁଲିକି ଆମେ ଲୋକମାନଙ୍କୁ ଯେଉଁ ICU ଆକ୍ଟିଭିଟିଜ୍ ଅଛି ଆମର ସେଇଟା ମଧ୍ୟ କରୁଛନ୍ତି। ଏବଂ ଆମର ଜମାଦେବ ପେଣ୍ଠର MO ICU ମଧ୍ୟ ଦିନେ ଯାଇଥିଲେ, ତାଙ୍କୁ ମୁଁ ଇନ୍ସଟ୍ରକ୍ସନ୍ ଦେଇଛି ସେଇ ଦିଗ ସେମାନେ ସେଠାରେ ଯେମିତି ଭିଜିଲାଣ୍ଟ ରହିବେ, ସେ ଏରିଆରେ କ'ଣ ହେଉଛି କ'ଣ ନାହିଁ ମୋତେ ଜଣାଇବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ହଲୁଆ ଗ୍ରାମରେ ବ୍ୟାପିଛି ଅଜଣା ରୋଗ। ଅଜଣା ରୋଗରେ ପୀଡ଼ିତ ଗ୍ରାମର ଅବାଳ ବୃଦ୍ଧ ବନିତା। ତେବେ ପାନୀୟ ଜଳ ସମସ୍ୟାରୁ ଏହି ରୋଗ ବ୍ୟାପିଥିବାର ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ମେଡ଼ିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ମଧ୍ୟ ବଣ୍ଟନ ଚାଲିଛି। ରାୟଗଡ଼ା ହଲୁଆରୁ କ୍ୟାମେରା ପର୍ସନ କମଲକ୍ଷ ମୃତ୍ୟୁଞ୍ଜୟନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।